କୃଷ୍ଣଙ୍କ ମୃତ୍ୟୁ ପରେ କିପରି ଦ୍ୱାପର ଯୁଗର ଶେଷ ହେଲା ଏବଂ କଳିଯୁଗର ଆରମ୍ଭ ହେଲା। କୃଷ୍ଣ ପ୍ରଭାସ ନିକଟରେ ଥିବା ଏକ ବଣକୁ ଧ୍ୟାନ କରିବା ପାଇଁ ଯାଇଥିଲେ। ଏକ ଶିକାରୀ ନାମ ଜରା କୃଷ୍ଣଙ୍କ ପାଦକୁ ଦେଖି ତାହାକୁ ହରିଣର କାନ ବୋଲି ଭାବିଲା। ସେ ଏକ ବାଣ ଛାଡ଼ିଲା ଯାହା କୃଷ୍ଣଙ୍କ ଗୋଡ଼ରେ ଲାଗିଲା। ଜରା ନିକଟକୁ ଆସି ନିଜର ଭୁଲ ବୁଝିପାରିଲା ପରେ ସେ କୃଷ୍ଣଙ୍କ ପାଦ ତଳେ ପଡ଼ି ଦୁଃଖ ଓ ଭୟରେ କାନ୍ଦି ଉଠିଲା। କୃଷ୍ଣ ତାଙ୍କୁ ଶାନ୍ତ ଭାବରେ କହିଲେ ଯେ ଭୟ କରିବାର ଆବଶ୍ୟକ ନାହିଁ, ଏସବୁ ଭାଗ୍ୟରେ ଲେଖାଥିଲା। ପରେ କୃଷ୍ଣ କହିଲେ ଯେ ପୂର୍ବଜନ୍ମରେ ସେ ରାମ ଥିଲେ। ସେତେବେଳେ ସେ ବାଳୀ ନାମକ ବାନର ରାଜାଙ୍କୁ ଗଛ ପଛରୁ ବାଣ ଛାଡ଼ି ହତ୍ୟା କରିଥିଲେ, ଯେତେବେଳେ ବାଳୀ ତାଙ୍କ ଭାଇ ସୁଗ୍ରୀବଙ୍କ ସହ ଯୁଦ୍ଧ କରୁଥିଲେ। ଜରା ସେହି ବାଳୀଙ୍କର ପୁନର୍ଜନ୍ମ ଥିଲେ ଏବଂ ଏହି ଘଟଣା କର୍ମର ଚକ୍ରକୁ ପୂରଣ କଲା। ଏହାପରେ କୃଷ୍ଣ ନିଜ ଦିବ୍ୟ ଶରୀରକୁ ତ୍ୟାଗ କରିଲେ। ତାଙ୍କ ମୃତ୍ୟୁ ସହିତ ଦ୍ୱାପର ଯୁଗର ଶେଷ ହେଲା ଏବଂ କଳିଯୁଗର ଆରମ୍ଭ ହେଲା। ଏହିଭଳି ଆହୁରି ଓଡ଼ିଆ କାହାଣୀ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ।